ରଙ୍ଗମାଟିଆ। ରଙ୍ଗମାଟିଆ। ତ ଏଇ ଯୋଉ ସରପଞ୍ଚ ପାଖକୁ ଯାଇଥିଲେ ଭତ୍ତା ପାଇଁ, ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? ନାଇଁ, ସେଇଟା ଯାଇକି ସେଇଠି ସରପଞ୍ଚ ଥିଲା, ଆଉ ସେ ଯେ ସପ୍ଲାଇଟାକୁ ସେଇଠୁ ସିଏ ଥିଲା, ତ ସିଏ ଧରିକିରି ନେଇଗଲା ସେଇ ରିପୋର୍ଟଟାକୁ। ଆଚ୍ଛା, ତମର ତଥାପି ହେଲା ନାହିଁ। ତଥାପି ପଇସା ଦଉନାହାନ୍ତି? ଦଉନାହିଁ। ଏତେ ତମର କେତେ ବର୍ଷ ହେଲାଣି? ମୋର ସିଏ କହିଲା 70 ବର୍ଷ। ଆଚ୍ଛା। ହଁ। 70 ବର୍ଷ ହେଲା, ଦେଇନି ଆଉ ପଇସା? ନାଇଁ। ଆଉ ତମେ କିଛି ସାହାଯ୍ୟ ପାଉନ ଆଉ ସରକାର? କିଛି ନାହିଁ। କିଛି ଦିଆହେଇନି? ଇନ୍ଦିରା ଆବାସ କିଛି ଦିଆହେଇନି? କିଛି ନାହିଁ। କିଛି ନାହିଁ। ଗୋଟେ ନୂଆ ଟିକିଲି ପଇସା ନାହିଁ। ଆଚ୍ଛା, ବିଜୁ ପକ୍କା ଘର ଯୋଜନା ପାଇନ? ନା। ଯେ ପକ୍କା ଘର ଦିଆ ହଉଛି 1,30,000, ସେଟା ପାଇନ? ନାଇଁ, ସେଟା ନାହିଁ। ଆଚ୍ଛା, ଭତ୍ତା ବି ପାଇଲ ନାହିଁ? ନାଇଁ। ଆଚ୍ଛା, ତମ ବ୍ଲକ ନାଁ କଣ? ବ୍ଲକ ହରିଚନ୍ଦନପୁର। ଆଉ ଜିଲ୍ଲା? ଜିଲ୍ଲା କେଉଁଝର। କେଉଁଝର। ଗାଁ ରଙ୍ଗମାଟିଆ। ଆଉ ଗାଁ ହେଲା ରଙ୍ଗମାଟିଆ। ଆଜ୍ଞା। ଆପଣଙ୍କ ନାଁଟା? ଜାମାଦାର ମୁଣ୍ଡା। ଜାମଦାର ମୁଣ୍ଡା। ଆଜ୍ଞା। ଆଚ୍ଛା, ପଞ୍ଚାୟତ ଆପଣଙ୍କର? ବଗାମୁଣ୍ଡା। ପଞ୍ଚାୟତ ଭଗାମୁଣ୍ଡା। ଆଜ୍ଞା। ଆଚ୍ଛା, ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଆପଣ କାହା କାହା ପାଖକୁ ପ୍ରଥମେ ଯାଇଥିଲେ? ସରକାରୀ ଅଧିକାରୀ ଯୋଉମାନେ ଅଛନ୍ତି, ସେମାନେ କାହା କାହା ପାଖକୁ ଆପଣ ଯାଇଥିଲେ? ଏଟା ଯାଇକି ସେଇ ସପ୍ଲାଇ ପାଖକୁ, ମାନେ ଇଏ ମାନେ ସରପଞ୍ଚ ପାଖକୁ ଯାଇଥିଲେ? ସରପଞ୍ଚ। ସରପଞ୍ଚ କଣ କହିଲା? ପାଇବ ବୋଲି କହିଲା। ଖାଲି କାହିଁ କହିଦେଲା ପାଇବ? ହଁ। ତା କତି କେତେ ଥର ଯାଇଛନ୍ତି? ନାଇଁ, ଦୁଇଥର ଯାଇଥିଲି। ଦୁଇଥର ଯାଇଥିଲ? ହଁ। ଆଉ ବ୍ଲକ ଅଫିସ ଯାଇଥିଲ କି, ବିଡିଓ ଫିଡିଓ ନାଇଁ, ପାଖକୁ? ସେଠି ଯାଇନି। ଆଚ୍ଛା, ଆପଣଙ୍କର ବୟସ ବର୍ତ୍ତମାନ କେତେ? ଏ ପୁରା 60 70 ହେଲା? 70 ହେଲା। ଆଚ୍ଛା। ବେଶୀ ହେଇଥିବ ଏଇନା। ଆଚ୍ଛା, ଆଉ ଆପଣଙ୍କ ବୟସର ଗାଁର ଅନ୍ୟ ଲୋକମାନେ ପାଉଛନ୍ତି ନା ପାଉନାହାନ୍ତି? ପାଉଛୁ। ପାଉଛନ୍ତି? ହଁ। କିନ୍ତୁ ଆପଣଙ୍କୁ ଦିଆ ହେଇନାହିଁ? ନାଇଁ। ଆଚ୍ଛା, ହଉ। ଆମର ଦୁଇ ଜଣ ନାଇଁ, ଭାଇ ମୋର। ଆଚ୍ଛା। ଆଉ ଝିଅ ରାଣ୍ଡ ପାଣ୍ଡକା ସେଇଗୁଡ଼ା କେତେ ଜଣ ପାଉନି ସେଇଟା। ଆଉ ବିଜୁ ପକ୍କା ଘର ଯୋଜନା କି ଇଏ ମିଳିନାହିଁ? ନାଇଁ। ଆଚ୍ଛା, ହଉ।